ମୁଁ ଗିରିଶ ପଟ୍ଟନାୟକ, ସାଧାରଣ ସମ୍ପାଦକ, ଆମ୍ ଆଦମୀ ପାର୍ଟି, କନ୍ଧମାଳ। ଆମର ଆଜି ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ, ମିଥ୍ୟା ଅଭିଯୋଗରେ ଆମର ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀକି ଗିରଫ କରିଛନ୍ତି। ଆଉ ଯାହାର ଅଭିଯୋଗ, ଯିଏ ଅଭିଯୋଗକାରୀ ତାକୁ ନ ଭର୍ତ୍ତି କରିକି ଆଙ୍କୁ ପୁରେଇଛନ୍ତି। ମିଥ୍ୟା ଅଭିଯୋଗ ଦଳିକି, ଧମକେଇକି, ଇଡିକି ବ୍ୟବହାର କରିକି ବର୍ତ୍ତମାନ ଆରେଷ୍ଟ କରୁଛନ୍ତି। ଆମେ ଚାହୁଁଛୁ, ଆଉ ସେ ଯୋଉ ଅଭିଯୋଗକାରୀ ଆମକୁ ଟଙ୍କା ଦେଇଛି ବୋଲି କହୁଛନ୍ତି, ସେମାନଙ୍କୁ ବି ଟଙ୍କା ଦେଇଛି, ସେମାନେ କୋଉ ଇଏରେ ପାଇଛନ୍ତି? ସେମାନେ ତ ଦୋଷୀ ହେବା କଥା। ତେଣୁ ଆମକୁ ଗୋଟେ ଆକ୍ଷେପ ରଖି, ଗୋଟେ ବିରୋଧଭାଷ ରଖି ସେମାନେ ଇଏ କରୁଛନ୍ତି ଆଉ ଆକ୍ସନ ନେଉଛନ୍ତି। କିନ୍ତୁ ଏମିତି ଗଣତନ୍ତ୍ର ହେବା ଉଚିତ ନୁହଁ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛି ଯେ ବର୍ତ୍ତମାନ ଆମ ବିରୋଧରେ କିଏ ବିରୋଧୀ ଦଳ ରହିବାକୁ ହବନି, ଆମେ ମନୋପଲି ଶାସନ କରିବୁ। ବର୍ତ୍ତମାନ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯୋଉ ପ୍ରକାର ଦିଲ୍ଲୀରେ ପାଉଛନ୍ତି ସେବା, ସେ ଆଉ ବିତୃଷ୍ଟା ହେଇଗଲେଣି। ଲୋକଙ୍କ ବର୍ତ୍ତମାନ ରାଗିକି ଅଛନ୍ତି ବିଜେପି ଉପରେ। ସେ ବର୍ତ୍ତମାନ କହୁଛି, ବାଇ ଉପରକୁ କେମିତି ଆମେ ତାଙ୍କୁ ଆଣିବୁ। ଆମର ଦଳମାନଙ୍କୁ ପଇସା କୋଟି କୋଟି ଟଙ୍କା ଯାଚୁଛି, ତାର ଆଉ କିଏ କୋର୍ଟ କଚେରୀ ନାହିଁ। ଇଡି ମାନଙ୍କୁ ଆମେ ଅନୁରୋଧ କରୁଛୁ। ଇଡି ହେଉଛି ଗୋଟେ ନିରପେକ୍ଷ ସଂସ୍ଥା, ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା, ଜନତାଙ୍କର ନିର୍ଭରଯୋଗ୍ୟ ସଂସ୍ଥା। ସେମାନେ ଏସବୁ ମନୋବୃତ୍ତି ନ ନେଇକି ସ୍ୱାଧୀନତାରେ କାମ କରନ୍ତୁ। ଦେଶ ମଙ୍ଗଳ ହବ, ସମସ୍ତର ମଙ୍ଗଳ ହବ ଆଉ ଧର୍ମର ଜୟ ହବ। ଅଭିଯୋଗ ଆମର ମଦ ଯୋଉ କରିଥିଲେ ଠିକା ବ୍ୟବସ୍ଥା 21 ମସିହାରେ, ସେ ବ୍ୟବସ୍ଥାକୁ ସେମାନେ ବନ୍ଦ କରିଦେଲେ। ଆମର ସରକାର, ଦିଲ୍ଲୀ ସରକାର, ସେଇଟାକୁ ସେ କହୁଛନ୍ତି ଯେ 100 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି। ଅଭିଯୋଗ, ଯିଏ ଅଭିଯୋଗକାରୀ ସେ କହୁଛି ମୁଁ ଜାଣିନି। ତାକୁ ଜେଲରେ ଭର୍ତ୍ତି କରିଥିଲେ, କିନ୍ତୁ ତାକୁ ଜବରଦସ୍ତ ତାକୁ କହିଛନ୍ତି, ତୁ ତା ନାଁରେ କହିଲେ ଆମେ ତୋତେ ଛାଡ଼ିବୁ। ତାକୁ ବର୍ତ୍ତମାନ ରାଜସାଜି କରି ତାକୁ ଛାଡ଼ି ଦେଇଛନ୍ତି। ସେ ସୁରତ ଚନ୍ଦ୍ର ରେଡ୍ଡି, ସିଏ ସୁରତ ଚନ୍ଦ୍ର, ଶରତ ଚନ୍ଦ୍ର ରେଡ୍ଡି, ସେ ହେଉଛନ୍ତି ଗୋଟେ ମଦ ବେପାରୀ, ପ୍ଲସ୍ ତାଙ୍କର ଅରବିନ୍ଦ ଫାର୍ମ ଗୋଟେ ମେଡିସିନ କମ୍ପାନୀ ଅଛି ଆଉ ବହୁତ ସଂସ୍ଥା ତାର ଅଛି। ସିଏ ପ୍ରତ୍ୟେକ ଇଏକୁ ଦଉଛି, ଜେଲରେ ଥାଇକି ବି ତାଙ୍କୁ ଚାନ୍ଦା ଦେଇଛି। ଆଉ ତାର କ'ଣ ନ୍ୟାୟ ନାହିଁ? ତାର କିଏ ସମାଧାନ କରିବ? ତା ପାଇଁ ଆମେ ଆଜି ସମ୍ବିଧାନ ସାମ୍ବିଧାନିକ ସମ୍ମିଳନୀରେ ଆଜି ଅନୁରୋଧ କରୁଛୁ। ଆଉ ନ୍ୟାୟ ସମସ୍ତ ନ୍ୟାୟ, ନିଜ ଲୋକ ଅନ୍ୟାୟ କଲେ ବି ଅନ୍ୟାୟ, ସେ ଅନୁସାରେ ଚାଲୁ, ଦେଶ ଚାଲିବ। ଆମେ ସୁଧରିବା, ଦେଶ ସୁଧରିବ। ଆଗକୁ ଆମେ କେଜରିୱାଲ ଭିତରେ ରହିଲେ ବି ଶାସନ କରିବେ। ବର୍ତ୍ତମାନ ପ୍ରଶାସନ ସେଇଠୁ ଚାଲିବ, ଜେଲରୁ। ଆଗକୁ ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି। ଆଗକୁ ଯାହା ହବ ସମୟ ପାଇବ। ରାଜରାସ୍ତାକୁ ତ ବର୍ତ୍ତମାନ 31 ତାରିଖରେ ଇଣ୍ଡିଆ ମେଣ୍ଟ ତରଫରୁ ଆମର ଦିଲ୍ଲୀରେ ବର୍ତ୍ତମାନ ହେବାକୁ ଯାଉଛି ଗୋଟେ ରାଲି। ତାପରେ ଆମର ଚାଲିବ, ଓଡ଼ିଶାରେ ଚଲେଇବୁ, ସବୁଠି ଚାଲିବ।